କଟକ କେନ୍ଦ୍ରାପଡ଼ା ରୋଡ ନନ୍ଦୋଲ ଛକ ନିକଟରେ ଥିବା ଏକ ଝାଡ଼ି ଜଙ୍ଗଲ ମଧ୍ୟରେ ଗତକାଲି ଏକ ଚିତାବାଘ ବୁଲୁଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ପ୍ରଶାସନକୁ ଖବର ଦେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ସାନ୍ତ୍ୱନା ଦେବା ସହ ପ୍ରଶାସନ ପକ୍ଷରୁ ବାଘକୁ ଧରିବା ପାଇଁ ପଦକ୍ଷେପ ନେବାକୁ କହିଥିଲେ। ତେବେ ପ୍ରଶାସନ ପକ୍ଷରୁ ବାଘକୁ ଧରିବା ପାଇଁ ତ୍ୱରାନ୍ୱିତ କରାଯାଇଥିବା ଜଣାଯାଇଛି। ଲୋକେଟ୍ କଲା ପରେ ସିଏ ସେଇଠି ରହିଲା, ପୁରା 2 ଘଣ୍ଟା ଅନ୍ତରରେ ରହିଲା। ମୁଁ ବି ଅନଲାଇନ୍ରେ ଆକ୍ଚୁଆଲି ଯେଉଁ ଫରେଷ୍ଟର ଯେଉଁ ଅନଲାଇନ୍ରେ ଯେଉଁ ନମ୍ବର ଅଛି, ମୁଁ 10ଟା ଖଣ୍ଡେ ଟ୍ରାଏ କରିଛି, ହେଲାନି। ମୁଁ ବାଧ୍ୟ ହେଇକି 112 ନମ୍ବର ପୋଲିସକି ଜଣେଇଲି ଯେ ଏମିତି ବାଘଟେ ଅଛି, ରୋଡ଼ରେ ବି ଲୋକ ଯାଉଛନ୍ତି, କାଳେ ଆଟାକ୍ କରିବ କ'ଣ କରିବ, ଆପଣ ଦେଖନ୍ତୁ। ତାର ସେମାନେ ବି ଜାଣିଲେ। ତାଙ୍କୁ ଭିଡ଼ିଓ ବି ପଠେଇଲି। ମୁଁ କହିଲି କାଳେ ଏମାନେ ଭାବୁଥିବେ ମିଛ ବୋଲି। ପ୍ରେଜେଣ୍ଟ ଭିଡ଼ିଓଟା ବି ସାଙ୍ଗେ ସାଙ୍ଗେ ମୁଁ ସେୟାର କରିଛି ତାଙ୍କୁ। କଟକରୁ ସୁକାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିକୁଳ ନ୍ୟୁଜ୍।